କେନ୍ଦ୍ର ସରକାରଙ୍କ ନୂତନ କୃଷିନୀତିକୁ ବିରୋଧ କରି ଆଜି ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ପ୍ରଭାବ ଦେଖିବାକୁ ମିଳିଛି ରେଶମ ସହର ବ୍ରହ୍ମପୁରରେ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ସୁବାରାଓ ଛକ, ରେଳ ଷ୍ଟେସନ ଏବଂ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ କରିବା ସହ ବିଜେପି ଶାସିତ କେନ୍ଦ୍ର ସରକାରଙ୍କ 3 କୋଟି କଳା ଆଇନକୁ ତୀବ୍ର ବିରୋଧ କରିଛନ୍ତି। ତୁରନ୍ତ କେନ୍ଦ୍ର ସରକାର ନୂତନ କୃଷିନୀତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛି ସଂଯୁକ୍ତ କିସାନ ମୋର୍ଚ୍ଚା। ଆନ୍ଦୋଳନକୁ ସିପିଆଇ ଓ କଂଗ୍ରେସ ସମର୍ଥନ କରୁଥିବା ବେଳେ ବିଜେଡ଼ି ପରୋକ୍ଷ ଭାବେ ସମର୍ଥନ ଜଣାଇଛି। ବ୍ରହ୍ମପୁରରୁ ସୁଶାନ୍ତ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଖବର।